ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ବନେଇବା ବାନାନା ସେକ୍। ବାନାନା ସେକ୍ ବନେଇବା ପାଇଁ ମୁଁ କାଜୁ, ଆଲମଣ୍ଡ, କିସମିସ୍କି ରାତିରୁ ବତୁରେଇକି ରଖିଦେଇଛି। 2ଟା କଦଳୀ ମୁଁ ନେଇଛି, ତା ସାଙ୍ଗେ ଚିନି ନ ଆଡ଼୍ କରି ମହୁ ମୁଁ ନେଇଛି, ଆଉ କ୍ଷୀର ଗୋଟେ ତାଟିଆଏ ନେଇଛି, ଆଉ ଖଜୁର ନେଇଛି 2ଟା, 3ଟା ଖଜୁର ନେଇଛି ମଞ୍ଜି ଛଡ଼େଇକି। ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ସବୁ କାଜୁ, ଆଲମଣ୍ଡ ଆଉ କିସମିସ୍ ଆଉ ଖଜୁରୀ, ତାପରେ କଦଳୀ 2ଟାକୁ ଭାଙ୍ଗିକି ପକାଇ ଦେଇଛି। ତା ସାଙ୍ଗେ କ୍ଷୀର ଆଡ଼୍ କରି ଗ୍ରାଇଣ୍ଡିଙ୍ଗ କରିଦେବା ଭଲସେ। ବରଫ 2ଟା ପକାଇଛି। ବରଫ ପକାଇବି ପକାନ୍ତି, ନ ପକାଇ ପାରନ୍ତି। ତାପରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ତାପରେ ତା ଦେହରେ ମହୁ ଆଡ଼୍ କରିଦେବା ଟିକେ। ମହୁ 2 ଚାମଚ ନେଇଛି ମୁଁ, ଆଡ଼୍ କରିଦେବା। ତାକୁ ଭଲସେ ଗୋଳେଇ ଦେଇକି ଗ୍ଲାସ୍ରେ ଢାଳିକି ପିଇବା। ଆଉ ବ୍ରେକଫାଷ୍ଟ ବି କରିବାକୁ ପଡ଼ିବନି। ଆଉ ଇଏ ବି ପୁରା ହେଲ୍ଦି, ଟେଷ୍ଟି। ଆଉ ଯେଉଁ ଖଜୁରର ଖଣ୍ଡ ରହିଗଲା, ଖଜୁରଟା ଗ୍ରାଇଣ୍ଡିଙ୍ଗ ହେଇପାରିଲାନି, ସେ ଖଣ୍ଡକୁ ଚାମଚ ଦ୍ୱାରା ଖାଇଦେବା। ଆଉ ତାକୁ ତା ଉପରେ ସଜେଇବା ପାଇଁ କାଜୁ, କଟା କାଜୁ, ଚେରି ଯାହା ଦେଇପାରି ଖାଇବେ, ଖାଇପାରିବେ। ଏମିତି ବି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକି। ଆଉ ସାଙ୍ଗମାନେ, ଦେଖିଥିବାରୁ ଭିଡ଼ିଓ ଧନ୍ୟବାଦ। ଆଉ ମୋତେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।